ଆପଣ ମାନେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନ ଥିଲା ଉଦ୍ୟମିକା ଚାଲିବା ପାଇଁ ସେ ଲିଡରଷ୍ଟିକ୍ ପାର୍କ ଏବଂ ଟେକ୍ନୋଲୋଜି କରାଯାଇଛି ଟେକ୍ଷ୍ଟାଇଲ୍ ଟେକ୍ନୋଲୋଜି ଏବେ ଶିବଶିଳାନ୍ୟାସ କରିଛନ୍ତି 3,050 କୋଟି ବିନିମୟରେ ଏବଂ ସେ ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ତାଙ୍କ ବିଜୁ ବାବୁଙ୍କ ନବୀନ ପଟ୍ଟନାୟକ ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ଦୀର୍ଘ 40 ବର୍ଷ ଉର୍ଦ୍ଧ୍ୱ ରହିଲେଣି ସେ ଏବଂ ଆଶା କରିଛନ୍ତି ଆମର ଏଠି ଓସିଏଲ୍ ଯେଉଁଟାକି କାର୍ଯ୍ୟକାରୀ କରୁଛି ଏବଂ ଯେଉଁଟା ଓସିଏମ୍ ବନ୍ଦ ଯେଉଁ ଆପଣ କହୁଛନ୍ତି ଓସିଏମ୍ ନିଶ୍ଚିତ ଭାବରେ ଚାଲିବ ବୋଲି ସେ କହିଛନ୍ତି ଯେହେତୁ ଗୋଟେ କେନ୍ଦ୍ରୀୟ ଧାରାରେ ତିଆରି ହୋଇଛି ଓସିଏମ୍ କେନ୍ଦ୍ର ନେତୃତ୍ୱରେ ଚାଲେ ତେଣୁ ନିଶ୍ଚିତ ତାଙ୍କ ସହିତ ଯୋଗସୂତ୍ର କରି କିପରି ଓସିଏମ୍ର ଶ୍ରମିକ ଭାବରେ ପୁନଃନିଯୁକ୍ତି ପାଇବେ ସେ କାର୍ଯ୍ୟକ୍ରମ ଏବଂ ଆଜି ହେଉଛି ଉଦ୍ଯାପନୀ ଉତ୍ସବ ଯେପରି ଆମେ କହୁଛୁ ଯେ 48 ପଞ୍ଚାୟତ କାହିଁକି ସାଲେପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ଅଛନ୍ତି ପ୍ରଶାନ୍ତ ବେହେରା ମଧ୍ୟ ଏମ୍ଏଲ୍ଏ ତାଙ୍କ ନେତୃତ୍ୱରେ ଯେଉଁଟା ସରକାରୀ କାର୍ଯ୍ୟକ୍ରମ ବିକାଶ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଗ୍ରାମାଞ୍ଚଳର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ପ୍ରୟାସ ଏହାକୁ କେମିତି କୋଣେ କୋଣେ ପହଞ୍ଚିବ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ତାହା କେମିତି କରାଯିବ ଶିକ୍ଷା ସ୍ୱାସ୍ଥ୍ୟ ଏବଂ ଗମନାଗମନର କେମିତି ଆଗଉଛି ଯାହା କିଛି କରାଯାଇଛି ଆପଣମାନେ ଜାଣିଥିବେ ଯେଉଁଠି ସଭା ଉତ୍ସବ କରାଗଲା ତା ପଛପଟରେ ଯେଉଁ ଅଛି କେଜିପି ନୋଡାଲ ହାଇସ୍କୁଲ ସେ ହାଇସ୍କୁଲ ମଧ୍ୟ ଆମର କଟକ ଜିଲ୍ଲାର 44 ହାଇସ୍କୁଲ ଏକ ନମ୍ବର ହେଇ ସେ ମଧ୍ୟ ଶିକ୍ଷା ବୃତ୍ତିର ମାନ୍ୟତା ପାଇଛି 3,00,000 ଟଙ୍କା ପାଇଛି କେବଳ ସେ ହେଉଛି କନେଇପୁର ଗ୍ରାମବାସୀ ମାନଙ୍କର ଅଭିଭାବକ ଏବଂ ଶିକ୍ଷକମାନଙ୍କର ଅବଦାନ ସେହି ଅବଦାନରେ ଛାତ୍ରଛାତ୍ରୀମାନେ ଉପକୃତ ହୋଇ ସ୍କୁଲରେ ମଧ୍ୟ A1 ପାଇଛନ୍ତି ଗୋଟେ ପିଲା ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବୃତ୍ତି ପାଇଛନ୍ତି 50,000 ଟଙ୍କା ସେ ହେଉଛନ୍ତି ଗୋଟେ ଝିଅ ଆମର ଭଗତପୁରର ବିଦ୍ୟାଧର ସାହୁଙ୍କର ଝିଅ ନାହିଁ ଏହିସବୁ କାର୍ଯ୍ୟକ୍ରମ ଯାହା କରିଛନ୍ତି ନବୀନ ପଟ୍ଟନାୟକରେ ଏଠି ଆମ ତତ୍ତ୍ୱାବଧାନ କହୁଛି ପ୍ରଶାନ୍ତ ବେହେରା ମଧ୍ୟ ଆମେ ବିଶ୍ୱାସ ଆଶା ରହିଛି ନିଶ୍ଚିତ ଭାବରେ ପୁନରାୟ ଆମେ ଯେଉଁ ଇଲେକ୍ସନ ଆସୁଛି ଆଗାମୀ ଇଲେକ୍ସନରେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବାବୁ ପଦରେ ବସାଇ ଆମର ବିଧାୟକଙ୍କୁ ମଧ୍ୟ ପୁନରାୟ ନିର୍ବାଚନକୁ ଆଣିବୁ ସେହି ଆଶା ବିଶ୍ୱାସ ଜନସାଧାରଣ ମିଶନ ଶକ୍ତି ମା ମାନଙ୍କର ଅଛି ବୋଲି କହିଲେ ସାଲେପୁର ନିର୍ବାଚନ ଓଡ଼ିଶାର ଟାଙ୍ଗୀ ବ୍ଲକର ଯେଉଁ 13 କୋଟି ପଞ୍ଚାୟତ ସାଲେପୁର ନିର୍ବାଚନ ମଣ୍ଡଳୀରେ ଅଛି ତାର ଉଦ୍ଯାପନ ମହାସମାରୋହରେ ଆପଣମାନେ ଦେଖିଥିବେ 2,000ରୁ ଉର୍ଦ୍ଧ୍ୱ ମା ଏ ସଭାରେ ଉପସ୍ଥିତ ଥିଲେ ଏବଂ ଆମ ଆଖପାଖ ଅଞ୍ଚଳର ଯେତେ ଚିନ୍ତାଶୀଳ ଲୋକ ଜ୍ଞାନୀଗୁଣୀ ଲୋକ ସମସ୍ତେ ଆଜି ଉପସ୍ଥିତ ଥିଲେ ମହାସମୟରେ ସମାରୋହରେ ଉଦ୍ଯାପନ ଉତ୍ସବ ପାଳନ କରାଗଲା ଏହି ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କୁ ଯିଏ ନିଜର ପରିବାର ଲୋକ ବୋଲି କୁହନ୍ତି ତାଙ୍କର ଯାହା ଯାହା ଯୋଜନା ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି ସାଧାରଣ ଲୋକଙ୍କ ପାଇଁ କରିଛନ୍ତି ତାହା ଅନେପୁର ପଞ୍ଚାୟତର ଜନସାଧାରଣଙ୍କୁ ଅବଗତ କରାଗଲା ଏବଂ ଶେଷରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସିକିମ୍ ପ୍ରଜାଙ୍କୁ ଯେଉଁ ସ୍ଥିତିବାନ ସତ୍ତ୍ୱ ପଟା ଦେଲେ ତାହା ମଧ୍ୟ ଆଲୋଚନା କରାଗଲା ଏବଂ ମା'ମାନଙ୍କ ପାଇଁ 1,000 ଟଙ୍କାର ୟୁନିଫର୍ମ ଶାଢ଼ୀ ଯୋଜନା ଠାରୁ ଆରମ୍ଭ କରି ମମତା ଯୋଜନା ଠାରୁ ଆରମ୍ଭ କରି ଯାହା ଯାହା ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କ ପାଇଁ କରିଛନ୍ତି ତାଙ୍କୁ ଅବଗତ କରାଗଲା ଖାଲି ସେତିକି ନୁହେଁ ଯେଉଁମାନଙ୍କର ଆପତ୍ତି ଅଭିଯୋଗ ଥିଲା ଯେଉଁମାନେ ଯୋଜନାରୁ ବଞ୍ଚିତ ଅଛନ୍ତି ସେମାନେ ଯାହା ଦରଖାସ୍ତ ଦେଇଛନ୍ତି ତାକୁ ଆମର ଯେଉଁମାନେ ସରପଞ୍ଚ ସମିତି ସଭ୍ୟ ଗ୍ରହଣ କରିଛନ୍ତି ଏବଂ ତାହା ଖୁବ୍ ଶୀଘ୍ର ସମାଧାନ କରାଯିବ।